ସାଲିଆ ସାହି ଉଚ୍ଛେଦ ବେଳେ ଯେଉଁ ଗେଣ୍ଡାଳିଆ ମାନେ ଚିତ୍କାର କରୁଥିଲେ, ହାଇଓ ଗେଣ୍ଡାଳିଆ ଛୋଡ଼ି ପୁଅମାନେ, ଏବେ ମିଡ଼ିଆରେ ଘୁରି ବୁଲୁଛି ବିଜେଡ଼ିର କର୍ପୋରେଟର, ତିନି ତିନି ଥରର କର୍ପୋରେଟର, ସେ କୁଆଡ଼େ ତା ଭିତରେ 15 ବଖରା ଘର ଭଡ଼ାକୁ ଲଗାଇଥିଲେ, ପ୍ରତି ଘର ପିଛା 5000 ଟଙ୍କା ଘର ଭଡ଼ା ନେଉଥିଲେ। ହଇଓ ଗେଣ୍ଡାଳିଆ, ବସ୍ତିବାସୀ କାହା ନାଁରେ ଘର ଭଡ଼ା ନେଉଛି କିଏ, ପୋଡ଼ା ଜଳା ହେଉଛି କାହାର? ବୁଝିଲ କି ଗେଣ୍ଡାଳିଆ, ଲୋକମାନଙ୍କୁ କ'ଣ ଆଉ ବୋକା ତ ବନେଇ ହେବ କି? ତେଣୁକରି ଯେଉଁ କର୍ପୋରେଟର ମହୋଦୟ ବସ୍ତିବାଲାଙ୍କୁ ଭଡ଼ାଟି ନେଉଥିଲେ, ଏବେ ଯଦି ମୋହନ ସରକାରଙ୍କ ଛାଟଟି ସେ କର୍ପୋରେଟର ଉପରେ ପଡ଼ନ୍ତା, ତାହେଲେ ମାନେ ଆକ୍ଚୁଆଲି ଜିନିଷଟା ଓଡ଼ିଶାର ଲୋକ ଜନସାଧାରଣ ଲୋକଲୋଚନକୁ ଆସନ୍ତା ଯେ ଏ କର୍ପୋରେଟର ଏଇ ଭୁଲ କାମ କରୁଥିବାରୁ ତାଙ୍କ ଉପରେ ମୋହନ ସରକାର ଆକ୍ସନ୍ ନେଲେ। ଗରିବଙ୍କ ତଣ୍ଟି ଚିପିକି ତୁମେ କେତେଦିନ ଟଙ୍କା ନେଇକି ଲୁଚେଇକିରି ବ୍ୟାଙ୍କ ବାଲାନ୍ସ କରିବ? ପୋକ ମାଛି ହିଁ ତୁମେ ମରିବ। ତେଣୁକରି ଭଗବାନ ସହିଲେନି, ତେଣୁକରି ବୁଲିଗଲା ବୁଲଡୋଜର ସାଲିଆ ସାହିରେ। ତାପରେ ସବୁ ସତ ପଦାକୁ ଆସିଲା। କେଉଁଠି କିଏ ଡକ୍ଟର ଆସିକିରି ସାଲିଆ ସାହିକି ଆଦରିକି ବସିଛି, କେଉଁଠି କିଏ ହୋମିଓପାଥି ଡକ୍ଟର, କେଉଁଠି କିଏ ପୋଲିସ କନେଷ୍ଟବଳ, ସମସ୍ତେ ଆଦରିକିରି ଘର ଭଡ଼ା ଲଗାଉଥିଲେ। ମିଲିଭଗତ କରି କାଉଁଥିଲା ନା। ଇଏ ଭାବିଲେ 24 ବର୍ଷର ସରକାର ଗେଣ୍ଡା ସରକାର ଅଛି, ତ ଭାଇ ମୋହନ ମାଝୀ ସରକାର ତମ କର୍ତ୍ତୃକଳାପ ଜାଣିଲା ପରେ ବୁଲଡୋଜରଟି ବୁଲେଇନି। ତେଣୁକରି ମୋହନଙ୍କ ବୁଲଡୋଜରରେ ଗେଣ୍ଡାଳିଆ ମାନଙ୍କର ପୁରା ଏକଦମ ଛଦ୍ମବେଶୀ ରୂପଟି ପଦାକୁ ବାହାରି ଆସିଲା ନା କ'ଣ କହୁଛ ଗେଣ୍ଡାଳିଆ? ତମର ଜଳାପୋଡ଼ାଟି ହେଉଛି, ମୁଁ ବୁଝିପାରୁଛି। ରହିଲି, ସୀତାରାମ।